সিনেমা শ্রীরবিন্দ অনলাইন শ্রীরবিন্দ পাঠচক্রে যোগদান করা সমস্ত ভাই ও বোন নমস্কার। আজির আলোচ্য বিষয় রয়েছে শব্দ এক শক্তি। শব্দ এক শক্তি এই প্রসঙ্গে যে ভাই আলোচনা করিবে সে ভাই হচ্ছেন মিহির ভাই মিহির কুমার সেঠি, নবরঙ্গপুর জেলা খাতিগুড়া। বর্তমান মু মিহির ভাইঙ্কু অনুরোধ করছি সে আজির এই শব্দ এক শক্তি প্রসঙ্গে আলোচনা করিবে। বন্দে মাতরম করুণাময় মহাপরম প্রভু শ্রী অরবিন্দ, উপস্থিত সমস্ত মাতৃসন্তান এবং শ্রোতা মণ্ডলী, সিধাসলখ বিষয়বস্তু উপরক যা। দিনে বিদ্যালয়ের ঘরক ফেছেন থমাস এডিসন ছাত্র লে, হাতরে গোটে ফল্ড হয়ে কাগজটি অছি। শিক্ষকঙ্কর কড়া নির্দেশ, চিঠিটি কেবল মাঙ্কু দেব, মাঙ্ক ছড়া আউ কাহাকু নুহে। চিঠিটি পাই বিগলিত কণ্ঠরে চক্ষুর কেউ এক কণরু ঝরি আসিলা অশ্রু। মাঙ্কর মাঙ্ক না থমাস আলভা এডিসন। সঙ্গে সঙ্গে মাঙ্ক মুহরু কিছু বাণী নিঃসৃত হচ্ছে, অর্থাৎ সে চিঠিটাকে পড়ুচ্ছেন যে চিঠিটা শিক্ষক দিয়েছেন। চিঠিটা এইভাবে লা, তোম ছুয়া জনে অস্বাভাবিক জ্ঞানী, এই বিদ্যালয়ে তার যোগ্যতা দৃষ্টি ছোট, যোগ্য শিক্ষকঙ্ অভাব যোগ প্রশিক্ষণ ও পাঠপড়া এটি সম্ভব নুহে। পুণ থরে পড়ুছি, তোম ছুয়া জনে অস্বাভাবিক জ্ঞানী জ্ঞানী এবং অস্বাভাবিক জ্ঞানী হয়ে হেতু আম শিক্ষক যোগ্যতা না এই বিদ্যালয়ের পাঠ পড়াইবা, তেণু আপনার ছুয়া আপন হি ঘরে পড়াতু, স্কুল কো ছাড়বে না। চিঠি এই ঘটনার অনেক বর্ষ পরে ইহকালু থমাস আলভা এডিসন আউ নাহান্তি। অনেক বর্ষ পরে বিখ্যাত বৈজ্ঞানিক হয়ে উঠিছন্তি থমাস এডিসন, বল্ব আবিষ্কার অনেক বর্ষ পরে দিনে ঘরের পুরোনো আসবাবপত্র সজাউ থান্তি। ড্র ভিতরে দেখিলে এক পুরাতন ফোল্ডেড পেপর খোলিলে, যেউতিরে লেখা থিলা, অর্থাৎ সেই চিঠিটা যেটা তাঙ্ক মা পড়াই শুনেছিলে, বাস্তবরে কোন লেখা থিলা সে কহুছেন। শিক্ষক লিখুছেন, আপনার পিলা এক মানসিক বিকার বিকার বিকারগ্রস্ত ছুয়াটিয়ে, আপনার পিলা এক মানসিক বিকার বিশিষ্ট ছুয়াটিয়ে, আমি তাকে এই স্কুলকু পড়িবাকু আউ অনুমতি দেব না, দয়া করি আপন নিজে তাকে ঘরে পড়ান। এহা থিলা চিঠি, মানে অপাজ পড়ুলে মা বহিরে ভবিষ্যতর পূর্ণতাকু বর্তমানর অপূর্ণতাকু নেই থমাস আলভা এডিসন গড়ুলে। বেশ কিছু ঘন্টা কান্দি উঠিলে শতাব্দী মহানায়ক এডিসন। প্রকৃতরে চিঠিটি তাঙ্ক শিক্ষক লেখুছেন যে আপনার ছুয়া পাগলা থিলা, কিন্তু তাঙ্ক মা সেটি কইতিলে আপনার শিশু পরম জ্ঞানী। থমাস আলভা এডিসন কর মানসিক বিকার শিশু, মানে কান্দিলা পরে নিজ ডায়েরি নোটরে লিখুছেন থমাস এডিসন, থমাস আলভা এডিসন কর এক মানসিক বিকার শিশু থিলা, কিন্তু এক যদ্রি মাঙ্ক দ্বারা শতাব্দীর মহানায়ক হয়ে পারিলা। প্রকৃতরে এই যে ঘটনা থমাস এডিসন কর যে এই যে যাত্রা, গোটে পাগল শিশুর গোটে বিখ্যাত মহা শতাব্দী পুরুষ বলে তাঙ্কু কুহা হচ্ছে, বল্ব আবিষ্কার করছেন,
এটা কেমিতে সম্ভব হেলা। থমাস আলভা এডিসন যদি তাঁক মুখনিঃসৃত বাণী সেদিন কহি নথান্তে, তাহলে আমি বল্ব আবিষ্কারর বহু বর্ষ পছকু চলে যাইথান্তু। তেণু থমাস আলভা এডিসন তাঁক মাঙ্কর শব্দরু, তাঁক মাঙ্ক মুখনিঃসৃত যে শব্দ, তা কোনসি মহান যোগীঙ্কর যোগনিষ্ঠ বাণীঙ্କ ঠାରୁ কম নথিলা। যাহা এক পাগল শিশুর মহান বৈজ্ঞানিক গড়িবার তাঙ্কু সহায়ক হয়েছিল। বাস্তবরে শব্দর এক শক্তি অছি। 1920 1921 মসিহার এক ঘটনা, শ্রীমা এবং শ্রী অরবিন্দ দিগ্বলয়ক চাহিন নূতন উষার আগমনক চাহিছন্তি, পাখাপাখি ঠিয়া হয়েছন্তি, সবকিছি নীরব শান্ত। মাঙ্কর এক ভাবনা নিজ ভিতর উদ্রেক হচ্ছে, শব্দ নুহে এক ভাব। মা ভিতর কুচার এথর কণ নবসৃষ্টির সর্জনা সম্ভব। শ্রী অরবিন্দ তৎক্ষণাৎ কুচার হ্যাঁ, মা দেখুচার তৎক্ষণাৎ সেটি অতিমানস আলোকের এক রশ্মি স্বর্গরু মর্ত্যকে স্পর্শ করছে। কি বাক্য সিয়ে, সে শব্দ নথিলা, এক শক্তি থিলা, যাহা মর্ত্যরু উত্তারি আনিথিলা নবসৃষ্টির সর্জনা অতিমানস রশ্মিকু। বাস্তবিক শব্দ পছরে লুকায়িত থায় এক শক্তিপুঞ্জ, কিন্তু নির্ভর করে সেটা কি উচ্চারণ করছে। যদি এক ঋষি মুখনিঃসৃত বাণী কিছু বাহারুছি, এ বাস্তবরে তাহা বাণী বা শব্দ নুহে, তাহা হেউছি এক শক্তি। এই যে কহিবার সামর্থ্য, এই যে বাক শক্তি, মন আসিবা পরে মানুষকে দিয়া হয়েছে। আমার তলে যে সৃষ্টি রয়েছে, পশু মানক সৃষ্টি, উদ্ভিদর সৃষ্টি, সে এতে অর্গানাইজ ওয়ে কহিবা পাই যন্ত্র নাহি। তেণু এই যে যন্ত্র আমাকে দিয়া হয়েছে, বাক শক্তি, কহিবার সামর্থ্য, শব্দ উচ্চারণ করিবার সামর্থ্য, এই যে বাক শক্তি কু বৈদিক ঋষি মানে কৌচন্তি, এর চারোটি লেয়ার বা সোপান অছি, চারোটি স্তর অছি। প্রথম যে স্তর কথা সেমানে কৌচন্তি, এবং সেমানে কৌচন্তি যে এই যে বাক শক্তি মানুষকে দিয়া হয়েছি, যেমিতি মন প্রাণ শরীর হৃদয় আত্মা চৈত্য এইসব গোটে গোটে গিফট, সেমিতি যে মহান গিফট মানুষকে দিয়া হয়েছে তা হচ্ছে বাক শক্তি, কথা কইবার সামর্থ্য। বৈদিক ঋষি মানে কহন্তি এতে সামর্থ্য অছে এই বাক শক্তির, এহা মানুষের নিম্ন অবস্থারু ঊর্ধ্বতর যে পরম অবস্থা আছে তাকে যোড়ি দিয়ে পারিব। নিম্নর মানে মানুষের মানুষ যে নিম্নমুখী হয়েকি অছি তাকে ঊর্ধ্বস্ত চেতনা সহ লিঙ্ক করে দিয়ে পারিব, এতে সামর্থ্য অছে। এবং বৈদিক কালের ঋষি মানে এহাকু কহুতলে এর চারিটি স্তর অছে। যে প্রথম দুইটি স্তর, প্রথমটি হেলা ভৈখারি, দ্বিতীয়টি হেলা মধ্যমা। এটা হচ্ছে মানে এটা এটা দৃশ্যমান নহে, গোটে অদৃশ্য চেতনার স্তরে মানুষ যে শব্দকে প্রকাশ করুছি, বাহ্যত তাহা জিভ এবং স্বরতন্ত্রীরে প্রকাশ হচ্ছে, কিন্তু এর এক অদৃশ্য চেতনার এর খেল চলে। তেমন প্রথম যে স্তর রয়েছে তাহা হচ্ছে ভৈখারি, দ্বিতীয়টি হচ্ছে মধ্যমা। এই দুইটি স্তর কু হি আমি ব্যবহার করে পারছি, মানে যে চারোটি স্তর রয়েছে, চারোটি স্তর মধ্যরু এই দুইটা হচ্ছে নিকৃষ্ট, সবুঠারু ক্রিউড, এবং এই দুইটা নিকৃষ্ট স্তরকু হি মানুষ ব্যবহার করে পারছি বর্তমান, বা এভাবে কহিলে হব মানুষ বর্তমান এই দুইটি স্তর পর্যন্ত উঠি পারছি। আমার সাধারণ যে স্পিচ আমি কহুছে, যে বাক্য কহুছে, যে কথা সব আমার পাটরু বাহারুছি, এটা এই দুইটি স্তরর হি। পরবর্তী যে দুইটি স্তর কথা কুয়া হচ্ছে, তৃতীয়টি হচ্ছে পরাবাক, সংস্কৃতরে কুয়া হচ্ছে পরাবাক, ইংলিশ যদি বুঝিবা টোটাল ভিজন, এক সামগ্রিক দৃষ্টি।
এবং এই সামগ্রিক দৃষ্টি যেটাকে পরাভাগ কুয়া হচ্ছে তৃতীয় স্তর, এটি মানুষ পৌঁছি পারি না, এটি কেবল যোগী মনি বিভূতি বেড়ে বেড়ে বৈজ্ঞানিক মানে এটি প্রবেশ করতে এই যে স্তরের। মা গোটে উদাহরণ দৌঁচে যে মানে মনীষের দৃষ্টি আউ এই যে পরাদৃষ্টি পরাবাক এর ভিতরে কোন রয়েছে। মনীষ দেখে মা উদাহরণ দৌঁচে যে আশ্রমের জন ছিলে ব্যক্তি, এবং যেতবে আশ্রম ডাইনিং হলটা বন্ধ হুয়ে সাধক মানক পাই ক্ষীর কিছু রক্ষা হুয়ে, এবং সে ক্ষীরটাকে ডাইনিং হল যেত বন্ধ হুয়ে ডিস্ট্রিবিউশন করা হুয়ে রুম কু নেকি। কিন্তু দেখা গলা কিছুদিন ধরি কি ক্ষীরর অভাব হচ্ছে, 20 লিটর রখিলে 5 লিটর রয়েছে, 15 লিটর করে গায়েব হয়ে যাচ্ছে। তো জনে কোন কলে লুচিকে দেখিলে যে কেমিতি গায়েব হচ্ছে, দেখিলে জনে যুবক সাধক সে ক্ষীরটি ঢক ঢক করে পেয়ে যাচ্ছে। সে মাঙ্ক পাখকু সিধাসলক যে কমপ্লেন কলে যে মা এইভাবে জন ব্যক্তি আছে যে ক্ষীর পেয়ে যাচ্ছে, তার প্রবল লোভ আছে, তাকে আশ্রম রু বাহার করে দিন। মা তো করুণাময়ী, মনীষ যাহা দেখে তাহা সে সত ভাবি দিয়ে। মা করুণাময়ী তাঙ্কর পরাবাক দৃষ্টি টোটাল ভিজন যা মহেশ্বরীঙ্কর ভিজন দেখি কৌচন্তি, তাঙ্ক দৃষ্টিরু কৌচন্তি যে এই যে ব্যক্তিকে তুমি দেখিল এবে এহা অধসত্য, পূর্ণ সত্য হচ্ছে এর পূর্বজন্মটি এক বিলেই থিলা, এবং এইটা হচ্ছে তার ইমিডিয়েট বার্থ, বিলেইর পরবর্তী যে মনীষ জীবন পাইছে এটা হচ্ছে তার প্রথম মনীষ জীবন। তেমন বিলেইর সবুজাক ক্যারেক্টর গুণ তা ভিতরে ভরপুর হয়েকি আছে। তো এইটা পরাবাক মানে টোটাল ভিজন, মনীষ যাহা সামগ্রিক দৃষ্টি দেখি যাহা প্রকাশ করে পারিব সেই স্তরটিকে থার্ড স্টেজ রক্ষা হয়েছে যেটা আমি যাওয়া পড়ব। এবং চতুর্থটি হচ্ছে পশ্চন্তি বাক, মানে হচ্ছে দ সিং ওয়ার্ড সিং ইন্টেলিজেন্স, তার অর্থ হচ্ছে আপনার বস্তুটিকে স্পর্শ করা মাত্রে, আপনার বস্তুটিকে দেখিবা মাত্রে আপন তার ভূত ভবিষ্যৎ বর্তমানর সবু গুণাবলীকে আপন অবগত হয়ে যাবে। যেতবে মনা সরকার মনাদা বলে আমি জানু আশ্রমে এবে এই কিছু বর্ষ হলা সরে ছাড়ছন্তি, মনা সরকার নিজ মাঙ্ক ফটো নেকি যেতবে মাঙ্ক দেখাউছন্তি, মা আপন মো মাঙ্ক ফটো দেখি তাঙ্ক সম্বন্ধে কিছু কুহন্তু, মা দিব্যজননী মা মনা সরকারঙ্কর মাঙ্ক ফটোকু দেখি স্পর্শ করিবা মতে কহুছন্তি ইয়ে জনে অভিশপ্ত দেবী থিলে, তুম্ব মা জনে গন্ধর্ব লোকর অভিশপ্ত দেবী থিলে যে কি তোমার মা ভাবরে তোমাকে জন্মগ্রহণ করছন্তি এবং তাঙ্ক সহিত মোর ভাল সম্পর্ক আছে। মা কেবে ভেটি নাহান্তি মানে স্থূল পৃথিবীরে দৃশ্যমান পৃথিবীরে মা মনাশঙ্করঙ্কর মা কেবে ভেটি নাহান্তি, কিন্তু সূক্ষ্ম পৃথিবীরে মা কোচন্তি মোর তাঙ্কর গভীর সম্পর্ক আছে। তেণু এই যে এক সিং ইন্টেলিজেন্স মানে যে অতীত বর্তমান আর ভবিষ্যতর জ্ঞানকু এক সিনথেসাইজ করিকি সমন্বয় করিকি যে দৃষ্টি সেটা হচ্ছে পশ্চন্তি বাক। এই যে চারটা স্তর কথা কুয়া গলা আম আয়ত্তরে বর্তমান প্রথম দুইটি হি অছি ভৈখারী ও মধ্যমা, মা কৌচন্তি আমাকে এই দুইটা স্তরকে উঠিয়া পড়িব। 23 অক্টোবর 1937 মা এটা ভলিউম 13 রে মাঙ্কর কলেক্টেড ওয়ার্কস 13 নম্বর ভলিউম রে মা কথা লিখছন্তি। 23 অক্টোবর 1937 মা লিখুছন্তি মু কোন সবু এই পৃথিবীকে উত্তারি আনিবাকু চাহে, মা গোটা লিস্ট করছন্তি যে কোন কোন পৃথিবীকে মা এই যে জড় পৃথিবীকে উত্তারি আনিবাকু চাহুছন্তি। প্রথমটি হচ্ছে এক পূর্ণাঙ্গ চেতনা পরফেক্ট কনসিয়াসনেস, দ্বিতীয়টি হচ্ছে পূর্ণাঙ্গ জ্ঞান ইন্টিগ্রাল নলেজ, তৃতীয়টি হচ্ছে অজেয় শক্তি ইনভিনসিবল ফোর্স, এবং এইভাবে চালিছি কন্টিনিউ কন্টিনিউ মা গোটে গোটে লিখুছন্তি। 11 নম্বর পয়েন্ট যা রয়েছে
ସେଠି ମା ଲେଖୁଛନ୍ତି ଦ ଗିଫ୍ଟ ଅଫ୍ ଟଙ୍ଗସ୍, ମାନେ ଏକ ବାକ୍ ଶକ୍ତି, ଏକ ଗା ଏକ ବାକ୍ ଶକ୍ତିର ଉପହାର ସେ ମାନବ ଜାତିକୁ ଦେବାକୁ ଚାହାନ୍ତି, ଯେଉଁଟାକି ଏଯାବତ୍ ଆମ ଆୟତ୍ତରେ ଆସି ନାହିଁ। ମା କହୁଛନ୍ତି ଦି ପାୱାର ଅଫ୍ ମେକିଂ ୱାନ୍ ସେଲ୍ଫ ଅଣ୍ଡରଷ୍ଟୁଡ୍ ପରଫେକ୍ଟଲି ବାଇ ଅଲ୍। ଜଣେ ଯାହା ବ୍ୟକ୍ତ କରିବ ସମସ୍ତେ ତାହାକୁ ସାମଗ୍ରିକ ଭାବରେ ବୁଝିପାରିବେ, ପରଫେକ୍ଟଲି ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ, ସେଭଳିଆ ଗୋଟେ ସାମର୍ଥ୍ୟ ମାଏ ପୃଥିବୀକୁ ଆଣିବା ପାଇଁ ଚାହୁଁଛନ୍ତି। ଏବଂ ଯଦି ଦିବ୍ୟ ଜନନୀ ମା ଏହା ପ୍ରତିଶ୍ରୁତି ଦେଇଛନ୍ତି ତାହେଲେ ତାହା ନିଶ୍ଚୟ ଘଟିବ ହିଁ ଘଟିବ, ଏବଂ ଆମେ ସମସ୍ତଙ୍କୁ ତା ପାଇଁ ପ୍ରସ୍ତୁତ ହେବା ଦରକାର। ଏଇ ଯୋଉ ବାକ୍ ଶକ୍ତି, ମାନେ ଜଡ଼ ଜଗତର ଯୋଉ ଆମେ ଯୋଉ ମଣିଷମାନେ ବଞ୍ଚୁଛୁ, ମା କହୁଛନ୍ତି ମୁଁ ଏହାର ସିଦ୍ଧି ଚାହୁଁଛି। ଋଷିମୁନିମାନେ ପୂର୍ବରୁ ଯେମିତି ଗୋଟେ ଶବ୍ଦ ଉଚ୍ଚାରଣ କରୁଥିଲେ ତାହା ଅନିବାର୍ଯ୍ୟ ରୂପେ ଘଟୁଥିଲା, ଗୋଟେ ଅଭିଶାପ ହଉ କିମ୍ବା ଗୋଟେ ଗାଳି ହଉ କିମ୍ବା ଗୋଟେ ସଦ୍ବଚନ ହଉ, ମା କହୁଛନ୍ତି ସେଇ ସାମର୍ଥ୍ୟ ମାନେ ମୁଁ ଏ ପୃଥିବୀକୁ ଉତ୍ତାରି ନେବାକୁ ଚାହୁଁଛି। କିନ୍ତୁ ଏଥିପାଇଁ ମଣିଷ କେତେ ଦୂର ପ୍ରସ୍ତୁତ ମା ତାହା ଜାଣିଛନ୍ତି, ମଣିଷ କେତେ ଦୂର ଏହାକୁ ପ୍ରକାଶ କରିବାକୁ ସାମର୍ଥ୍ୟ ତାହା ବା ତାହା ବି ମା ଜାଣିଛନ୍ତି। ଆମ ପାଟିରୁ କଥା ଯେତେବେଳେ ଆମେ ଉଚ୍ଚାରଣ କରୁଛେ ଆଉ ନ କହିଲେ ସରେ, ଆମର ଯେଉଁ କଥାବାର୍ତ୍ତା ଡେଲି କଥାବାର୍ତ୍ତା, ମାନେ ମା ଯାହା ଆମକୁ ଦବା ପାଇଁ ଆମକୁ ଥିବାକୁ ହବ, ଏବଂ ଆମେ ତେଣୁ ମା କହୁଛନ୍ତି ଏଇ ଯୋଉ କଥା କହିବାର ସାମର୍ଥ୍ୟ, ଯୋଉ ବାକ୍ ଶକ୍ତି, ମା କହୁଛନ୍ତି ଏଇଟା ଗୋଟେ ଅସାଧାରଣ ଯନ୍ତ୍ର, ଏଇଟା ଗୋଟେ ସାଧାରଣ ଯନ୍ତ୍ର ନୁହେଁ। କିନ୍ତୁ ଆମେ ବକର ବକର ହବା ଛଡା ଆମେ ଅଧିକ ଆମେ କଣ କରୁଛୁ? ମଣିଷର ଗୁଣ ଯେମିତି ସତ୍ୟ, ଯେମିତି ପାଟି ଦିଆ ହେଇଛି କେବଳ ବକର ବକର ହେଇ ଅଯଥା ଗୁଡ଼ାଏ କଥା କହିବା ପାଇଁ, ମା କହୁଛନ୍ତି ଗୋଟେ ଜାଗାରେ ଯେ ମଣିଷର କଥା ଶୁଣି ଶୁଣିକି ସମଗ୍ର ପୃଥିବୀ ଯେମିତି ବଧିର ହୋଇଯାଇଛି। ଯଦି ଗୋଟିଏ ପଦ କହିବାକୁ କୁହାଯାଇଥିବ ସେଠି ଆମେ 10ଟା ପଦ ଯୋଡ଼ି ଦେଇଥିବା, ଏବଂ ମା କହୁଛନ୍ତି ଏଇଟା ହିଁ ପୃଥିବୀରେ ଯୋଉ ସମସ୍ୟା ସବୁ ସୃଷ୍ଟି ହେଉଛି ତାର ମୂଳ କାରଣ ହେଉଛି ମଣିଷର ତାର ବାକ୍ ଉପରେ କଣ୍ଟ୍ରୋଲ ନାହିଁ, ତାର କଥା କହିବା ଉପରେ ତାର ଆଦୌ କଣ୍ଟ୍ରୋଲ ନାହିଁ। ଯଦି ଏ ଆଉ ବି କୌଣସି ପାର୍କରେ ଦେଖା ହେବେ ସେମାନେ ସି ବିଷୟରେ କଥା ହେବେ, ଦେ ଟକ୍ ଅବାଉଟ୍ ସି। ଯେତେବେଳେ ବି ଆଉ ସି ପାର୍କରେ ଦେଖା ହେବେ ଏକୁଟିଆ ସେମାନେ ଡି ବିଷୟରେ କଥା ହେବେ, ଆଉ ଯେତେବେଳେ ଡି ଆଉ ଏ ଦେଖା ହେବେ ସେମାନେ ବି ବିଷୟରେ କଥା ହେବେ। ଏଇଟା ଗୋଟେ ମଣିଷର ସାଧାରଣ ଗୁଣ। ମୁଁ ଆଉ ମୋ ସାଙ୍ଗ ଦେଖା ହେଲେ ଆମେ ଆଉ ଗୋଟେ ସାଙ୍ଗ ସାଙ୍ଗ ବିଷୟରେ ପରଚର୍ଚ୍ଚା କରିବୁ, ଆଉ ସେ ପରଚର୍ଚ୍ଚା ସବୁ କେମିତି, ପ୍ରଥମେ ଆରମ୍ଭ ହବ ନେଗେଟିଭରୁ, ନେଗେଟିଭରୁ ଆହୁରି ନେଗେଟିଭକୁ ଯିବ, ଆହୁରି ନେଗେଟିଭରୁ ଯେତେ ଯେତେ ଖରାପ ଶବ୍ଦ ବ୍ୟବହାର କରାଯାଇ ପାରିବ ସେଠୁ ରାଜନୀତି ସବୁ ଆରମ୍ଭ ହବ। ଏଭଳିଆ ଗୋଟେ ବିକୃତ, ଏଭଳିଆ ଗୋଟେ ନିକୃଷ୍ଟ ଭାବରେ ଆମେ ଆମର ଯୋଉ ମହାନ ଯନ୍ତ୍ରଟି ଆମକୁ ଉପହାର ଦେଇଛନ୍ତି ଭଗବାନ ତାକୁ ବ୍ୟବହାର କରି ଚାଲିଛୁ, ଆମେ ସମ୍ପୂର୍ଣ୍ଣ ରୂପେ ଅଚେତନ। ଯଦି କରୋନା ଯଦି କରୋନା ସମ୍ବନ୍ଧରେ ଆଲୋଚନା ଆରମ୍ଭ ହଉଛି ସେଠୁ ସେ କଥାଟା ଚାଲିଯିବ ଗଭର୍ଣ୍ଣମେଣ୍ଟ ପାଖକୁ, ଗଭର୍ଣ୍ଣମେଣ୍ଟ ଏହା ଏହା କଲା ଏହା ଏହା କରିଥିଲେ ଠିକ ହେଇଥାନ୍ତା, ସେଠୁ ଚାଲିଯିବ ମୁଜାହିଦିନକୁ ଚାଲିଯିବ ଯେ ସବୁ ଆସିକିରି ଆମର ମାନେ ମୁସଲମାନ ସବୁ ସ୍ପ୍ରେଡ୍ କଲେ, ତାପରେ କଥାଟା ଚାଲି ଚାଲିକି ଚାଲି ଚାଲିକି ଆମର ଲୋକାଲ କଣ୍ଟ୍ରାକ୍ଟର ପାଖକୁ ଯିବ ଯିଏ 1,01,011 ଡୋନେଟ୍ କରିଛନ୍ତି ମାନେ COVID-19 ଫଣ୍ଡକୁ, ତାପରେ କୁହା ହବ ଯେ କୋଉଠୁ ମାରିଥିବ ନା, ନହେଲେ ଏତେ କୁଆଡ଼େ ଦେଇଦେବ। ଆମର କଥାବାର୍ତ୍ତାର ଶାଳୀନତା, ଆମ କଥାବାର୍ତ୍ତାର ରେଞ୍ଜ ସବୁ ଏହା, ଏହାର ଉପରକୁ ଆମେ ଉଠି ପାରୁନୁ। ଗୋଟେ ସୁନ୍ଦର ଜୋକ୍ଟେ ଅଛି ଯେ ଗୋଟିଏ ମିଛ କଥାଟାକୁ ସର୍ବଶ୍ରେଷ୍ଠ ମିଛ ବୋଲିକି
ଗୋଟେ ମାନେ ଉପାଧି ମିଳିଥିଲା, ଯେ ଶତାବ୍ଦୀର ସବୁଠାରୁ ମାନେ ସବୁଠାରୁ ବଡ଼ ମିଛ। କ'ଣ ନା, ଦୁଇଟା ଲେଡ଼ିଜ 2 ଘଣ୍ଟା ଧରି ଏକ ପାର୍କରେ ବସିଛନ୍ତି, ପାଖେ ପାଖେ ବସିଛନ୍ତି, କିନ୍ତୁ 2 ଘଣ୍ଟା ହେଲା ପଦୁଟେ ବି କଥା ହୋଇନାହାନ୍ତି। ଏଭଳିଆ ଜୋକ୍ ସବୁ ରହିଛି ଯେ ମଣିଷ, ଦୁଇଟା ମଣିଷ ମିଶିଲେ ମାନେ ଯେମିତି ଦୁଇଟା ପୃଥିବୀ ପରସ୍ପରକୁ ସଂଘର୍ଷ ହେଉଛି। ଗୋଟେ ମଣିଷ ତାର ବିଚାର, ତାର ଥଟ୍, ତାର ଭାବନା, ତାର ସଂସ୍କୃତି, ଏସବୁକୁ ନେଇକି ନିଜର ଗୋଟେ ଭାବନାର ପୃଥିବୀ ସେ ଗୋଟେ ତିଆରି କରିଛି, ଗୋଟେ ଗୋଟେ ଏନଭାରମେଣ୍ଟ ଗୋଟେ ତିଆରି କରିଛି, ବାତାବରଣ ଗୋଟେ ତିଆରି କରିଛି, ଭାବନାର ବାତାବରଣ। ସେ ଯେତେବେଳେ ଆଉ ଗୋଟେ ବ୍ୟକ୍ତି ପାଖକୁ ଯାଉଛି, ସେ ବ୍ୟକ୍ତିଟା ଯୋଉ ବାତାବରଣ, ତାର ମାନସିକ ବାତାବରଣ ଗୋଟେ ତିଆରି କରିଛି, ସେ ଦୁଇଟା ଭିତରେ ଗୋଟେ ସଂଘର୍ଷ ହେଉଛି। ସେଇଠୁ ଉତ୍ପତ୍ତି ହେଉଛି ଦୁଇ ଜଣଙ୍କ ଭିତରେ କନଫ୍ଲିକ୍ଟ, ଭାବନାର ମାନେ କଟାକୁଟି, କଥା କଟାକୁଟି ଷ୍ଟାର୍ଟ ହବ। କିନ୍ତୁ ମା କହୁଛନ୍ତି ଏହା ଆମର ଚରମ ଅଜ୍ଞାନତା। ହ୍ୱେନ୍ ଇନ୍ ଇଗ୍ନୋରେନ୍ସ ୱାନ୍ ସ୍ପିକ୍ସ ଇଲ୍ ଅଫ୍ ଅଦର୍ସ, ଜଣେ ଅଜ୍ଞାନ ବଶତଃ ବି ଜଣେ ଯଦି ଅନ୍ୟର ନିନ୍ଦା କରୁଛି, ଜଣଙ୍କ ବିଷୟରେ ଖରାପ କଥା ହେଉଛି, ହି ଡିବେସେସ୍ ହିଜ୍ କନସିୟସନେସ୍ ଆଣ୍ଡ ଡିଗ୍ରେଡ୍ସ ହିଜ୍ ସୋଲ। ଯେତେବେଳେ ଜଣେ ଅନ୍ୟର ପରଚର୍ଚ୍ଚା କରୁଛି, ଅନ୍ୟ ସମ୍ବନ୍ଧରେ ଖରାପ କହୁଛି, ସେ ତାର ଚେତନାକୁ ନିମ୍ନମୁଖୀ କରିଥାଏ ଏବଂ ତାର ଆତ୍ମାକୁ ସିଏ ମାନେ ଆତ୍ମାକୁ ବି ନିମ୍ନମୁଖୀ କରିପକାଏ। ତାର ସୋଲଟାରେ ଯେମିତି ତାର ଆତ୍ମାର ପରିପ୍ରକାଶ, ଯେମିତି ଗୋଟେ କଳା ବଦଳ ଆସିଯାଉଛି, ସେଭଳିଆ ଘଟଣା ଘଟେ। ଭାଇ ଭଉଣୀ ମାନେ, ଏମିତି ଦିନର ଗୋଟିଏ ଘଣ୍ଟାରେ ଯେମିତି 80ଟା ମୁହୂର୍ତ୍ତ ଏମିତି ଆସେ, 60 ମିନିଟରେ 80ଟା ମୁହୂର୍ତ୍ତ ଏମିତି ଆସେ, ଯୋଉ ମୁହୂର୍ତ୍ତରେ ଆମେ କେବଳ ପରଚର୍ଚ୍ଚା ହିଁ ଆମ ସମୟଟା କଟୁ। ଏ ସେ ଭାଇ ଏମିତି କଲେ, ସେ ଅପା ଏମିତି କଲେ, ସେ ସରକାର ଏମିତି କହିଲା, COVID-19 ଏମିତି, ମାନେ କଣ? ଆମେ ସବୁ ଯଦି ପୂର୍ଣ୍ଣ ଯୋଗର ସାଧକ ହେବାକୁ ଚାହୁଁ, ଆମେ ଯଦି ରୂପାନ୍ତର ଚାହୁଁ ଆମ ଚେତନାର, ଆମକୁ ଏଇ ଯୋଉ ମିନ୍ କନସିୟସନେସ୍, ଏଇ ଯୋଉ ନିମ୍ନମୁଖୀ ଚେତନାର ଆମକୁ ଉର୍ଦ୍ଧ୍ୱକୁ ଉଠିବାକୁ ହବ। ଏବଂ ତାର ପ୍ରଥମ ଷ୍ଟେପ୍ ହେଉଛି ଆମେ ଆମର ଶବ୍ଦକୁ, ଆମେ ଆମର ବାକ୍ୟକୁ ସଂଯମ କରିବା, କଣ୍ଟ୍ରୋଲ କରିବା, ଅନାବଶ୍ୟକ ନହେଲେ ଗୋଟିଏ ଶବ୍ଦ ବି ଉଚ୍ଚାରଣ କରିବା ନାହିଁ। ତାପରେ ମା ଲେଖୁଛନ୍ତି, ଦ କ୍ରିଟିସାଇଜିଂ ହେବିଟ୍, ଆମେ ଅନ୍ୟମାନଙ୍କୁ ଯୋଉ କ୍ରିଟିସାଇଜ୍ କରିଥାଉ, ଭର୍ସନା କରିଥାଉ, ଦି କ୍ରିଟିସାଇଜିଂ ହେବିଟ୍ ଇଜ୍ ମୋର୍ ଡେଞ୍ଜରିୟସ୍ ଦେନ୍ ମେନି ବ୍ୟାଡ୍ ହେବିଟ୍ସ। ଆମର ଯୋଉ କ୍ରିଟିସାଇଜ୍ କରିଥାଉ ଅନ୍ୟମାନଙ୍କୁ, ମା କହୁଛନ୍ତି ଏଟା ଏମିତି ଗୋଟେ ଭୟଙ୍କର ଗୋଟେ ହେବିଟ୍, ଭୟଙ୍କର ଅଭ୍ୟାସ, ଯାହାକି ମଣିଷର ହଜାର ହଜାରଟି ଗୁଣ ଯଦି ତାର ଖରାପ ଅଛି, ତାଠାରୁ ମଧ୍ୟ ଏହା ହେଉଛି ଭୟଙ୍କର। ତେଣୁ ଆମ ଯୋଉମାନଙ୍କ ଭିତରେ ବି ଏଇ ଯୋଉ ହେବିଟ୍ଟା ଆମେ ରଖିଛୁ, କ୍ରିଟିସାଇଜ୍ କରିବା, ଅନ୍ୟମାନଙ୍କୁ ନିନ୍ଦା କରିବା, ପରଚର୍ଚ୍ଚା କରିବା, ଭଗବାନଙ୍କ ପାଇଁ ଏଟା ଆଜିଠୁ ଆମେ ବନ୍ଦ କରିବା ଆବଶ୍ୟକ, ଏବଂ ମାଆଙ୍କ ବାଣୀ। ଯଦି ଏଇ ଅବସ୍ଥା ଆମ ଭିତରେ ମାନେ ରହିଛି ପ୍ରବଳ ଭାବରେ, ତାହେଲେ ଆମେ କେବେ ବି ଗୋଟେ ଦିବ୍ୟ ବାତାବରଣକୁ ଆମେ ଭିତରେ ସୃଷ୍ଟି କରିପାରିବା ନାହିଁ, ଗୋଟେ ଦିବ୍ୟ ଉପସ୍ଥିତିକୁ ଧରି ରଖିପାରିବା ନାହିଁ। ଆମେ ହଜାରେ ମା ନାମ ଜପ କରିବା, ହଜାରେ ପାଠଚକ୍ର ଯାଉଥିବା, କିନ୍ତୁ ଯଦି ଆମ ଭିତରେ ଏଇ ଯୋଉ ଯନ୍ତ୍ର କହିବାର ସାମର୍ଥ୍ୟକୁ ଯଦି ଆମେ ଡେଭଲପ୍ ନ କରିଛୁ, ନୀରବ ରହିବାଟା ନ ଶିଖିଛୁ, ପରଚର୍ଚ୍ଚା କରିବାର ନିବୃତ ନ ହୋଇଛୁ, ଜାଣି ରଖନ୍ତୁ ଦିବ୍ୟ ଉପସ୍ଥିତି ଗୋଟିଏ ମୁହୂର୍ତ୍ତ ପାଇଁ ବି ଆପଣଙ୍କ ଭିତରେ ରହିପାରିବ ନାହିଁ। ଗୋଟେ ସ୍ୱାମୀ ଓ ସ୍ତ୍ରୀଙ୍କ ଡାଇଭର୍ସ କେସ୍ ଗୋଟେ ଥିଲା, ସେଇଠି ପ୍ରତିପକ୍ଷ ଓକିଲ ପଚାରୁଛନ୍ତି କଣ ଏମିତି ହେଲା ଯେ ଡାଇଭର୍ସ ହେଇଗଲା। ସ୍ୱାମୀଟି କହୁଛି, ବର୍ଣ୍ଣନା କରୁଛି ଯେ ମୁଁ ଅଫିସରୁ ସାର୍ ଆସିଲି, ଖାଉ ଖାଉ ଗୋଡ଼ି ଗୋଟେ ବାହାରିଲା, ଅଫିସର ଟେନସନ୍ ନେଇକି ଆସିଥିଲି, ମୋ ସ୍ତ୍ରୀକୁ ମୁଁ କହିଲି ଦୁଇ ଦୁଇଟା ଆଖି ରଖିଛୁ, ଗୋଡ଼ି ଟିକେ ବାଛି ପାରୁନୁ। ମୋ ସ୍ତ୍ରୀଟି ଦିନ ସାରା କରେଣ୍ଟ ନାହିଁ, ସେ ପୁରା ରାଗିକି ଥିଲା, ସେ କହିଲା 32-32ଟା ଦାନ୍ତ ଥାଇକି ଗୋଡ଼ିଟେ ଚୁବେଇ ପାରୁନୁ। ବାସ୍, ଏଥିରୁ ହିଁ ସାର୍ ମହାଭାରତ ଆରମ୍ଭ ହେଲା, ଆଉ ସେ କଥାଟା ଡାଇଭର୍ସ ପର୍ଯ୍ୟନ୍ତ ପଳେଇଲା। ଏଇ ଯୋଉ ଜିଭର କଣ୍ଟ୍ରୋଲ, ଭାବନାର କଣ୍ଟ୍ରୋଲ, ଯେତେ ଆମେ ଗଭୀରକୁ ନ ଯାଇଛୁ, କେବଳ ମାନେ ଉପର ସ୍ତରର ମନ, ବାହ୍ୟ ମନ, ବାହ୍ୟ ପ୍ରାଣ,
ଏହାଦ୍ୱାରା ଯଦି ଆମେ ବେଶୀ ପରିଚାଳିତ ହେଉଥିବା ତାହେଲେ ଆମର ଯନ୍ତ୍ର ଉପକରଣ କେବେ ମଧ୍ୟ ଶୁଦ୍ଧ ହୋଇପାରିବ ନାହିଁ। ଯେତେ ପାରିବା ଗଭୀରକୁ ଯିବା, ମା କହୁଛନ୍ତି ଗୋଟେ କଥା ଉଚ୍ଚାରଣ କରିବା ପୂର୍ବରୁ ଭିତରକୁ ଯାଅ, ଷ୍ଟେପ୍ ବ୍ୟାକ୍ ଷ୍ଟେପ୍ ବ୍ୟାକ୍, 2 ଷ୍ଟେପ୍ ପଛକୁ ଯାଅ, ଚିନ୍ତା କର କ'ଣ କହିବ କ'ଣ ନାହିଁ। ଏବଂ ମା କହୁଛନ୍ତି ଯେତେବେଳେ ପ୍ରାଣ କିଛି କହେ ସିଏ ସବୁ ସବୁବେଳେ ଚେଷ୍ଟା କରେ ପ୍ରାଣ ଡେଇଁ ପଡ଼ିକି କିଛି ଗୋଟେ କହିଦେବ, ସେ କିଛି ମାନିବନି, ଡେଇଁ ପଡ଼ିକି କହିଦେବ, ଆଉ ତା କଥାଟା ଏମିତି ଲାଗିବ ଯେମିତି ଗୋଟେ ଲୁହା ଉପରେ ହାମର ବାଡ଼ା ହଉଛି, ହାତୁଡ଼ି ବାଡ଼ାଇଲା ଭଳିଆ ଲାଗିବ ଯେତେବେଳେ ପ୍ରାଣ କିଛି ଉଚ୍ଚାରଣ କରିବ। ଯେତେବେଳେ ମନ କିଛି କହିବ ତା କଥା କିଛି ବୁଝା ପଡ଼ିବନି, ଡିପ୍ଲୋମେଟିକ କରି କହିବ, ହଁ ଏମିତି ସେମିତି ସେମିତି, କିଛି କ୍ଲାରିଟି ନଥିବ, ବୁଲେଇ ବୁଲେଇ ବଙ୍କେଇ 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 ବିଭିନ୍ନ ଉଦାହରଣ ମାଧ୍ୟମରେ ସେ କହିବ, ସତ୍ୟ ପାଖକୁ ପହଞ୍ଚି ପାରିବନି। ଯେତେବେଳେ ମା କହୁଛନ୍ତି ତ ଆତ୍ମା କହେ, ହ୍ୱେନ୍ ସୋଲ୍ ସ୍ପିକ୍ସ, ଯେତେବେଳେ ଆତ୍ମା କହେ ତାହା କେମିତି ଥାଏ, ସାନ୍ତ୍ୱନାପୂର୍ଣ୍ଣ, ନିରବତାପୂର୍ଣ୍ଣ, ଏକ ଗଭୀର ଶାନ୍ତି ଯେମିତି ଅବତରଣ କରୁଛି ସେ ବାଣୀ ଦ୍ୱାରା। ମା ଯେମିତି ଧ୍ୟାନ ପ୍ରାର୍ଥନା ଲେଖୁଛନ୍ତି, କେତେ ନମ୍ର, କେତେ ବିନମ୍ର, କେତେ ଜ୍ୟୋତିର୍ମୟ ତୁମ ବାଣୀ ହେ ଭଗବାନ। ସେଇଟାକୁ ଆମକୁ କେନ୍ଦ୍ରୀଭୂତ ହେବାକୁ ପଡ଼ିବ, ଯେଉଁ ଆତ୍ମାର ବାଣୀ ପ୍ରତି ମୁହୂର୍ତ୍ତରେ ଆମ ବାହାରର ସାଉଣ୍ଡ କିଛି, ବାହାରର ସାଉଣ୍ଡ ବହୁତ କମ୍, ଆଜିକାଲି ସେମିତି ବି ଲକଡାଉନ ଚାଲିଛି, ଗାଡ଼ି ମଟର କିଛି ନାହିଁ, କିନ୍ତୁ ଭିତରର ବାହାର ଅପେକ୍ଷା ଭିତରର ସାଉଣ୍ଡ ବେଶୀ, ଭିତରର ଟ୍ରାଫିକ୍ ବେଶୀ। ସେ ଭିତରର ଶବ୍ଦ ଭିତରେ ସେଠି ଡିଜେ ବାଜୁଛି, ସେଠି ସମ୍ବଲପୁରୀ ଗୀତ ବାଜୁଛି, କୋରାପୁଟିଆ ଗୀତ ବାଜୁଛି, ପ୍ରାଣ ନାଚୁଛି, ତା ଭିତରେ କୋଉ ଗୋଟେ ନିଭୃତ କଣ ଭିତରୁ ଆତ୍ମାର ସ୍ୱରଟା ଶୁଣିବାଟା କେତେ ଆମକୁ କଷ୍ଟ ଭାବନ୍ତୁ। ତେଣୁ ଆମକୁ ଏଇସବୁ ବାହ୍ୟ ଜୀବନ ଠାରୁ ଟିକେ ଗଭୀରକୁ ଯିବାକୁ ପଡ଼ିବ ଯଦି ଆତ୍ମାର ବାଣୀ ଆମକୁ ଶୁଣିବା ପାଇଁ ଚାହୁଁଛୁ। ଏବଂ ମା କହୁଛନ୍ତି ଯଦି ସେଇଟା ତୁମେ ଅଭ୍ୟାସ କରିବ ତାହେଲେ ତୁମେ ଗୋଟେ ଷ୍ଟେପ୍ ଆଗକୁ ଯାଇପାରିବ। ଏବେ ଯେଉଁ 2ଟା ଷ୍ଟେପ୍ କଥା ବର୍ଣ୍ଣନା କରାଗଲା, ବେକିରେ ଓ ମଧ୍ୟମା, ତୁମେ ଯେଉଁ ପଶ୍ଚନ୍ତି ବା ଷ୍ଟେଜ୍ ପାଖକୁ, 3ର୍ଡ ଷ୍ଟେଜ୍ ପାଖକୁ ଯାଇପାରିବ। ଶ୍ରୀରବିନ୍ଦ ଗୋଟେ ଜାଗାରେ କହୁଛନ୍ତି, ଶ୍ରୀରବିନ୍ଦ କହୁଛନ୍ତି ସ୍ପିଚ୍ କ୍ୟାନ୍ କ୍ରିଏଟ୍, ସ୍ପିଚ୍ କ୍ୟାନ୍ ଡେଷ୍ଟ୍ରୟ। ଗୋଟେ ବାକ୍ୟ, ଗୋଟେ ଶବ୍ଦ କିଛି ଗୋଟେ ସୃଷ୍ଟି କରିପାରିବ, କିଛି ଗୋଟେ ଧ୍ୱଂସ ବି କରିପାରିବ। ଉଦାହରଣ ଆପଣ ନିଅନ୍ତୁ ଜୀବନର, ଯେ କେତେ କେତେ ଜୀବନ ଏମିତି ଉଜୁଡି ଯାଇଛି, କେତେ କେତେ ସମ୍ପର୍କ ଏମିତି ଭାଙ୍ଗି ଯାଇଛି କେବଳ କିଛିଟି କଥା ପାଇଁ, ସାମାନ୍ୟ କିଛି ଗୋଟେ କଥା ପାଇଁ, କିଛି ନଥିବ, ଆପଣ ଗୋଟେ ରାଗିକି କହିଦେଇଛନ୍ତି କିମ୍ବା କିଛି ଗୋଟେ କହିଦେଇଛନ୍ତି, ସେଇ କଥାଟାକୁ ଧରିକି କେତେ ଜଣଙ୍କ ସହିତ ଆପଣ ରିଲେସନ୍ ଖରାପ ହେଇଥିବ। ଏମିତି ବି କିଛି ଉଦାହରଣ ଅଛି ଯେ ଆପଣଙ୍କ ଶବ୍ଦ ଦ୍ୱାରା, ଜଣଙ୍କ ଶବ୍ଦ ଦ୍ୱାରା ଆଉ ଜଣଙ୍କ ଜୀବନଟା ଗଢି ଉଠିଛି। ତେଣୁ ଆମକୁ ବାଛିବାକୁ ପଡ଼ିବ, ମୁଁ ଯାହା କହୁଛି ପ୍ରକୃତରେ ସେଇଟା ଜଣଙ୍କୁ ନଷ୍ଟ କରୁଛି ନା ଜଣଙ୍କ ଜୀବନକୁ ତିଆରି କରୁଛି, ସେଇଥିରେ ମୁଁ ତିଆରି ହେଉଛି ନା ମୁଁ ନିଜକୁ, ମୋ ନିଜ ଚେତନାକୁ ତଳକୁ ନେଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଏଇ ଚଏସ୍ଟା ମା କହୁଛନ୍ତି ଏଇ ନିର୍ଣ୍ଣୟଟି ନେବାକୁ ପଡ଼ିବ। ଏଇ ଯୋଉ ଜିଭ, ଯୋଉ ଶବ୍ଦ, ତାହା ଗୋଟେ ବୋମା ହୋଇପାରେ, ଫୁଲର ହାର ବି ହୋଇପାରେ, କାହାକୁ ଜୀବନ୍ତା ମାରି ବି ଦେଇପାରେ। ମାନେ ଗୋଟେ ଚାପୁଡ଼ା ଯଦି ଆପଣ କାହାକୁ ମାରିଛନ୍ତି, ସେ ତ 10 ବର୍ଷ ପରେ ସେଟା ଭୁଲି ଯାଇପାରିବ, କାରଣ ଫିଜିକାଲ ହାର୍ମଟା ବେଶୀ ଦିନ ମନେ ରହେନି। କିନ୍ତୁ ଯଦି ଆପଣ ଜଣଙ୍କୁ ଗାଳି କରିଛନ୍ତି ବିଭିନ୍ନ ଅଭଦ୍ର ଭାଷାରେ, ଯୋଉଟାକି ମା ବାରମ୍ବାର ମନା କରୁଛନ୍ତି, ସେଇ ଭାଷାରେ ଯଦି ଆପଣ କାହାକୁ ଗାଳି କରିଥିବେ, ସିଏ କେତେ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କର ଆପଣ ମାନେ ତା ଭିତରେ ସେ ଘାଟା ଥିବ, ମାନେ ଇମାଜିନ୍ କରିହେବ ନାହିଁ। ଆମ ସମ୍ପର୍କ ସବୁ ଏମିତି ହିଁ ଭାଙ୍ଗିଯାଏ। ଜଣେ ବାପା ଆଉ ପୁଅଙ୍କର ଗୋଟେ ଷ୍ଟୋରିଟିଏ ଥିଲା। ପୁଅଟି ବହୁତ ରାଗି, ତ ବାପା ତାଙ୍କୁ କହୁଛନ୍ତି ତୁ ରାଗୁଛୁ କ'ଣ ପାଇଁ, ତୁ ରାଗିଲେ ଜାଣୁଛୁ ନା କେତେ ଜଣଙ୍କୁ କ'ଣ କ'ଣ କହିଦଉଛୁ, ତୋର ସେଥିପାଇଁ ଫ୍ରେଣ୍ଡସ ସର୍କିଲ ଯୋଉ ଥିଲା ଆସ୍ତେ ଆସ୍ତେ କମି କମି ଯାଉଛି। ତୁ ଆଜିଠୁ ଗୋଟେ କାମ କରିବୁ,
ମୁଁ ତୋତେ ଗୋଟେ କାର୍ଡବୋର୍ଡ ଦଉଛି ବା ଗୋଟେ ସୋଲର ଗୋଟେ କାର୍ଡବୋର୍ଡ ଦଉଛି କାନ୍ଥରେ ଲଗେଇଛି, ତୁ ଯେତେବେଳେ ବି ରାଗିବୁ ଗୋଟେ ପିନ୍ଟେ ଆଣିକି ଫୋଡ଼ିବୁ। ବାପା ପିନ୍ ବି ଦେଇଛନ୍ତି, ଦେଖିଲେ ବହୁତ କମ୍ ଦିନ ଭିତରେ ସେ କାର୍ଡବୋର୍ଡରେ ଶହ ଶହ ପିନ୍ ଲାଗିଛି। ବାପା କହିଲେ ଏତେ କମ୍ ଦିନ ଭିତରେ ଏତେ ଫୁଲ ହେଇଗଲା, ଏବେ ତୁ ଗୋଟେ କାମ କରିବୁ, ଯେବେ ବି ତୋତେ ତୁ ତୁ ଯେତେବେଳେ ବି ରାଗକୁ କଣ୍ଟ୍ରୋଲ କରିବୁ ଗୋଟେ ଗୋଟେ ପିନ୍ ସେଥିରୁ କାଢି ନବୁ। 30 ଦିନ ଲାଗିଗଲା ସବୁ ପିନ୍ ବାହାର କଲା ବେଳେ। ତାପରେ ବାପା ଯେତେବେଳେ କାର୍ଡବୋର୍ଡଟା ପୁରା ଖାଲି ହେଇଗଲା, ବାପା ତାଙ୍କର ଦେଖାଉଛନ୍ତି ଏଇ ଯୋଉ କାର୍ଡବୋର୍ଡରେ ଯୋଉ ପିନ୍ ଲାଗିଥିଲା ଦେଖୁଛୁ କେତେ ଗାତ ସବୁ ତିଆରି ହେଇଛି, ପିନ୍ଟା ବାହାରିଗଲା କିନ୍ତୁ ଗାତଟା ରହିଗଲା। ଆମ ଶବ୍ଦ ସବୁ ଏଇଭଳିଆ ପିନ୍ ଠାରୁ ମଧ୍ୟ ଆହୁରି ଭୟଙ୍କର, ଏକ ଛୁରା ମାଡ଼ ଠାରୁ କମ୍ ନୁହଁ। କିନ୍ତୁ ଜାଣି ରଖନ୍ତୁ ଆମର ଶବ୍ଦ ଗୁଡ଼ାକ ଯେତେ ବି ଆମେ ଅପଶବ୍ଦ ବ୍ୟବହାର କରୁଛେ କାହା ପ୍ରତି, ଆମ ପାଇଁ ତ କ୍ଷତିକାରକ କିନ୍ତୁ ଆମ ସେ ବ୍ୟକ୍ତି ପାଇଁ ତ କ୍ଷତିକାରକ କିନ୍ତୁ ଆମ ଚେତନାରେ ଏମିତି ଅନେକ ଗର୍ତ୍ତ ସୃଷ୍ଟି ହେଉଛି, ଅନେକ ଏମିତି ଅବସ୍ଥା ସୃଷ୍ଟି ହେଉଛି ଯାହାକି ଅପୂରଣୀୟ। ଆପଣ ମାନେ ପୃଥିବୀର କୌଣସି ଗୋଟେ ଦିବ୍ୟ କୃପା ଛଡ଼ା ଆଉ କୌଣସି ଶକ୍ତି ସେ ଯୋଉ ଚେତନାର ଗର୍ତ୍ତଟାକୁ ପୂରଣ କରିପାରିବ ନାହିଁ। କେବଳ ଗୋଟେ ଦିବ୍ୟ କୃପା ଯଦି ଉପରେ ଉତ୍ତରିକି ଆସିବ ତେବେ ଯାଇକି, ଆଉ ଦିବ୍ୟ କୃପା ପାଇଁ ଆମେ କେତେ ଯୋଗ୍ୟ ତା ଆମେ ଜାଣିଛେ। ତେଣୁ ଆଜିଠୁ ଆମେ ଅଭ୍ୟାସ କରିବା ରାଗିକି ଖରାପ ଭାଷା କହିକି ଜୋରସେ କହିକି। ଶ୍ରୀରନ୍ଦ କହୁଛନ୍ତି ଯେ ଯେତେବେଳେ ତୁମେ ଉଚ୍ଚାରଣ କରୁଛ ପ୍ରଥମେ ସାଉଣ୍ଡ ଆସେ ତାପରେ ଶବ୍ଦ ଯାଏ, ତ ସାଉଣ୍ଡଟା କେମିତି ହବ, ନମ୍ର ହବ, ଧୀର ହବ, ସ୍ଥିର ହବ, ଯେମିତି ଜଣେ ଆତ୍ମା କହୁଛି। ଷ୍ଟେପ୍ ବ୍ୟାକ୍ କରିବ, କ'ଣ ଉଚ୍ଚାରଣ କରିବା ପାଇଁ ଚାହୁଁଛ ଭାବିବ ଏବଂ କହିବ। ତାହେଲେ ଏମିତି ଏମିତି କଲେ କ'ଣ ହବ ନା ଆସ୍ତେ ଆସ୍ତେ ଆମର ଉପକରଣଟି ତିଆରି ହବ, ଆମ ଭିତରେ ଗୋଟେ କ୍ଷେତ୍ର ପ୍ରସ୍ତୁତ ହବ। ଯଦି ଉପରୁ ବର୍ଷା ହଉଛି ଆମ ଭିତରେ ବାଲ୍ଟିଟା ଓଲଟେଇକି ରଖୁଛୁ, ଦିବ୍ୟ କୃପା ରହିପାରିବନି, ବର୍ଷା ପାଣି ରହିପାରିବନି। ତେଣୁ ମା ଆମକୁ ଯୋଉ ଜିନିଷ ଦେବା ପାଇଁ ଚାହୁଁଛନ୍ତି ଯଦି ଆମର ମିନିମମ ପ୍ରସ୍ତୁତି ନଥିବ ସେ ଅପସରିକି ପଳେଇବ, ପଳେଇ ଯାଉଛି ବି। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଗୋଟେ ବାଣୀ, ଗୋଟେ ବାଣୀ କ'ଣ କରିପାରିବ, ଗୋଟେ ପରିସ୍ଥିତିକୁ କ୍ରିଏଟ୍ କରିପାରିବ, ଗୋଟେ ପରିବେଶକୁ ତିଆରି ମାନେ ତିଆରି କରିପାରିବ। ଯେତେବେଳେ ଆଶ୍ରମକୁ ଦାରା ଆସୁଛନ୍ତି, ଦାରା ମୁସଲିମ ମୁସଲିମ ସାଧକ, ପ୍ରଥମ ଦେଖାରେ ଶ୍ରୀ ଅରବିନ୍ଦଙ୍କୁ ସେ ପଚାରୁଛନ୍ତି ଯେ ଭଗବାନ ଅଛନ୍ତି, ଯେହେତୁ ମୁସଲିମରେ ଏମିତି ଗୋଟେ ଧାରଣା ଥାଏ ଯେ ଭଗବାନ ମାନେ ଉପସ୍ଥିତ ପୃଥିବୀରେ ନାହାନ୍ତି, ପୃଥିବୀ ଛାଡ଼ିକି ସେ ଗୋଟେ କୋଉଠି କୋଉ ଜାଗାରେ ଗୋଟେ ଅଛନ୍ତି, ଜନ୍ନତ ବୋଲି ସେମାନେ କହନ୍ତି, ଯେ ମଲା ପରେ ଜଣେ ଜନ୍ନତକୁ ଯାଏ। ତ ସେ ପଚାରୁଛନ୍ତି ଶ୍ରୀ ଅରବିନ୍ଦଙ୍କୁ ଯେ ଭଗବାନ ଅଛନ୍ତି, ଶ୍ରୀ ଅରବିନ୍ଦ କେବଳ ଗୋଟେ ଦିବ୍ୟ ହସଟେ ହସୁଛନ୍ତି। ପରେ ସେ ପଚାରୁଛନ୍ତି ସମୁଦ୍ରକୁ ଦେଖେଇକି ଦେଖେଇକି ପଚାରୁଛନ୍ତି ସମୁଦ୍ରରେ ବି କଣ ଭଗବାନ ଅଛନ୍ତି। ଶ୍ରୀ ଅରବିନ୍ଦ ଯୋଉ ପାଖରେ ଟେବୁଲଟା ଥିଲା ସେ ଟେବୁଲଟିରେ ଏକ ମାନେ ଗୋଡଟାକୁ ଏକ ପ୍ରହାର କରି କହୁଛନ୍ତି, ପ୍ରହାର ନୁହେଁ ତ ପୁରା ଦମ୍ଭ ଧରିକି ରଖିକି କହୁଛନ୍ତି ହଁ। ଏମିତି ସାମର୍ଥ୍ୟ ଥିଲା ସେ ଶବ୍ଦରେ। ଦାରା ଲେଖୁଛନ୍ତି ଯେ ମୁଁ ସେଇ ମୁହୂର୍ତ୍ତରେ ହିଁ ଭଗବାନଙ୍କୁ ଦର୍ଶନ କଲି, ଭେକେଣ୍ଟ ଇନଫାନାଇଟ୍ ବୋଲି କୁହାହଉଛି, ଯେଉଁ ଶୂନ୍ୟ ଭଗବାନ, ଯେଉଁ ଭଗବାନ ଅଛନ୍ତି ଶୂନ୍ୟ ଭାବରେ ମୁଁ ତାଙ୍କର ଉପସ୍ଥିତିକୁ ସେଠି ଅନୁଭବ କରୁଛି। ମାନେ ଗୋଟେ ବାଣୀ ଗୋଟେ ଜିନିଷକୁ ତିଆରି କରିପାରିବ ଆଉ ଗୋଟେ ଜିନିଷକୁ ନଷ୍ଟ ବି କରିଦେଇପାରିବ। ଆପଣମାନେ ମେଡିକାଲ ଯାଉଥିବେ, ଡକ୍ଟର ମାନଙ୍କୁ କେବେ ଅବଜର୍ଭ କରିଛନ୍ତି ନା ନାହିଁ? ଗୋଟେ ପେସେଣ୍ଟ ଯାଇଛି ମାନେ ସପୋଜ ଡକ୍ଟର ତାକୁ ଏକ୍ସରେ କରିବା ପାଇଁ କହିଛନ୍ତି, ସେ ଏକ୍ସରେ ନେଇକି ଯାଇଛି, ପେସେଣ୍ଟଟା ଏକ୍ସରେ ଡକ୍ଟରଙ୍କୁ ଦେଲା ପରେ ପେସେଣ୍ଟର ଅବସ୍ଥା କ'ଣ ହଉଥିବ ଭାବନ୍ତୁ, କ'ଣ ହେଇଗଲା, କ'ଣ ହେଇଛି, କ'ଣ ନାହିଁ, ଗୋଟେ ସିଟି ସ୍କାନ୍ କରିଛି କିମ୍ବା ଗୋଟେ MRI କରିଛି, କୋଉଠି ଗୋଟେ କ'ଣ ହେଇଛି, ସେ ଗୋଟେ ପୁରା ବ୍ୟତିବ୍ୟସ୍ତ ହେଇକି ଡକ୍ଟରଙ୍କ ମୁହଁକୁ ଦେଖୁଛି, ଯେମିତି ପେସେଣ୍ଟ ଭାବୁଥିବ ଯେ ଏବଂ ଭାବିବାକୁ ସେ ଡକ୍ଟରଙ୍କୁ ପଚାରୁଛି
ସାର ଆଉ କେତେ ଦିନ ବଞ୍ଚିବି? ଆଉ ଡକ୍ଟର ଯଦି ସେଇଭଳିଆ ଗୋଟେ ଆମ୍ବିଳିଆ ମୋହ କରି ଚାଲିଯାଇଛନ୍ତି, ପେସେଣ୍ଟ ତ ଜୀଅନ୍ତ ମରିଯିବ, କିନ୍ତୁ ଏଠି ବୁଝିବା ଦରକାର ଯେ ଡକ୍ଟରଟା ବି ଟେନସନରେ ୱାଇଫ ସହିତ ଗଣ୍ଡଗୋଳ କରି ଟିଫିନ ବି ଖାଇନଥିବେ, ଭୋକ ଉପାସରେ ଥିବେ, ସେମିତି ବି ହେଇଥାଇପାରେ। ଏଇ କ୍ଷେତ୍ରରେ ଦେଖନ୍ତୁ ସାଧାରଣ ଘଟଣାଟିଏ, କିନ୍ତୁ ଗୋଟେ ପେସେଣ୍ଟର ଯେଉଁ ମାନସିକ ଅବସ୍ଥା ଏହାପରେ ଯାହା ହେବ ସେଟା ଆପଣ ଇମାଜିନ୍ କରିପାରିବେ ନାହିଁ। ତାର ଶରୀର ଯଦି ଭଲ ବି ଥିବ, ଡକ୍ଟରଙ୍କର ଏଇ ରିଆକ୍ସନରେ ଖରାପ ହେଇଯିବ। କିଛି ଡକ୍ଟର ତ ଏମିତି କହିଦେବେ, ଆଉ ଅଳ୍ପ ଦିନ ଅଛି, ବହୁତ କମ୍ ଦିନ। ସେ ଯେଉଁ କମ୍ ଦିନଟା ଅତି କମ୍ ଦିନ ହେଇଯାଏ, ପେସେଣ୍ଟ ଯେତେବେଳେ ତାର ମନ ମାନେ ମାନସିକ ସ୍ତରରେ ସେ ଚିନ୍ତା କରିବା ଆରମ୍ଭ କରେ, ସେ କମ୍ ଦିନଟି ଆହୁରି କଟି କଟି ଆହୁରି କମ୍ ଦିନ ହେଇଯାଏ। କିନ୍ତୁ ଆଉ ଜଣେ ଡକ୍ଟର ଥିଲେ, ତାଙ୍କ କ୍ଲିନିକରେ ସବୁ ପେସେଣ୍ଟ ପ୍ରାୟ ଭଲ ହେଇଯାଆନ୍ତି, ତାଙ୍କ କ୍ଲିନିକରେ ବହୁତ ପେସେଣ୍ଟ ଭଲ ହେଇଯାଆନ୍ତି। ତ ଅନ୍ୟ ସବୁ ଡକ୍ଟର ସବୁ ପଚାରନ୍ତି, ସାର୍ ପେସେଣ୍ଟ ଗୁଡାକ ଯୋଉଟା ଆମେ କରିପାରୁନୁ ଆପଣଙ୍କ ପାଖକୁ ରେଫର କରୁଛୁ, ଆପଣ କିନ୍ତୁ ସେଇ ମେଡିସିନରେ ସେ ପେସେଣ୍ଟକୁ ଭଲ କରିଦେଉଛନ୍ତି, ଆମ ପାଖରେ ଭଲ ହେଇପାରୁନାହାନ୍ତି। ଡକ୍ଟର କହନ୍ତି, ସେ ଯେ ଡକ୍ଟରଙ୍କ ନାଁ ମୋର ମନେ ପଡ଼ୁନି, ସେ କହନ୍ତି, ମୁଁ ପେସେଣ୍ଟ ପାଖକୁ ଯାଏ ଏବଂ ତା କାନରେ କହେ, ହେ ସଚ୍ଚିଦାନନ୍ଦ ବ୍ରହ୍ମ, ହେ ସଚ୍ଚିଦାନନ୍ଦ ବ୍ରହ୍ମ, କ'ଣ ଆପଣ ରୋଗ ରୂପକ ଚାଦରକୁ ଘୋଡ଼େଇଛନ୍ତି? ଏଇ ଯୋଉ ରୋଗଟା ଏଟା ହଉଛି ଚାଦର ଭଳିଆ ସେ ଭଗବାନ କାଳେ ଘୋଡ଼େଇଛନ୍ତି, ସେ ସେମିତି କହୁଛନ୍ତି, ତାକୁ ଫିଙ୍ଗି ବାହାରକୁ ଚାଲି ଆସନ୍ତୁ, ମୁଁ ଖାଲି ଏତିକି କହେ। ଆଉ ତା ପରବର୍ତ୍ତୀ କିଛି ଦିନ ଭିତରେ ସେ ପେସେଣ୍ଟଟି ଭଲ ହେଇଯାଏ। କିଛିଟି ପଜିଟିଭ କଥା ଯଦି ଆପଣ କହୁଛନ୍ତି, ତାହେଲେ ଶ୍ରୀରନ୍ଦ କହୁଛନ୍ତି ଏଟା ଗୋଟେ ପରିବେଶ ଗୋଟେ ତିଆରି କରିବ, ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବ। ବାକ୍ୟର କମ୍ ସାମର୍ଥ୍ୟ ନାହିଁ, କଥାର ବହୁ ସାମର୍ଥ୍ୟ ଅଛି, ଏବଂ ଆମେ ଯେଉଁଟା ଇମାଜିନ୍ କରିପାରୁନୁ ସେ ସାମର୍ଥ୍ୟ ଗୁଡ଼ାକ ମା ଆମକୁ ଦେବା ପାଇଁ ଜଗି ବସିଛନ୍ତି। ତେଣୁ ଏଇ ଯେଉଁ ନେଗେଟିଭ କଥା ନ କହିକି ଯେତେ ପାରିବା ଆମ ପାଟିରୁ ପଜିଟିଭ କଥା କହିବା, ଦେଖିବା ଆମ ସହିତ ଯେଉଁମାନେ ସମ୍ପର୍କରେ ଆସୁଛନ୍ତି ନା, ଆମ ପରିବେଶଟା ଗୋଟେ ଏମିତି ପଜିଟିଭ ପରିବେଶ ଗୋଟେ ହେଇଯିବ। ମାନେ ଯେହେତୁ ମୁଁ ମେଡିକାଲରେ ଅଛି, ଡକ୍ଟରମାନଙ୍କର ବହୁତ ଉଦାହରଣ ମୋ ମନକୁ ଆସୁଛି। ହଁ, ମାନେ ଗୋଟେ ପେସେଣ୍ଟଟେ ଆସିଥାଏ, ଏଟା ଗୋଟେ ଗପଟେ ଆକ୍ଚୁଆଲି, ଗପର ନାଁ ହେଉଛି ଦ ଲାଷ୍ଟ ଲିଭ, ଶେଷ ପତ୍ର। ସେ ପେସେଣ୍ଟଟି କ୍ୟାନ୍ସର ପେସେଣ୍ଟଟେ, ସେ ମେଡିକାଲକୁ ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି, ଏବଂ ସେଇଠି ସେ କହୁଛନ୍ତି ଯେ, ଆଉ ଡକ୍ଟର ଏ ସେ ଗୋଟେ ନର୍ସକୁ ପଚାରୁଛନ୍ତି, ନର୍ସ ମୁଁ ଆଉ କେତେ ଦିନ ବଞ୍ଚିବି? ପେସେଣ୍ଟର ଠିକ ବାମ ପାର୍ଶ୍ୱରେ ଝରକାଟିଏ ଥାଏ ଏବଂ ଝରକାର ଆରପଟେ ଗୋଟେ ଗଛଟିଏ ଥାଏ, ଏବଂ ପ୍ରତିଦିନ ପତ୍ର ଝଡ଼ା ଦଉଛି ଗଛ। ସେ ଗଛଟାକୁ ଦେଖେଇକି କହିବେ ନର୍ସଟିଏ, ଯେ ଏଇ ଗଛର ଶେଷ ପତ୍ର ଯେବେ ଝଡ଼ିବ ସେଇଟା ଜାଣିବ ତୁମର ଶେଷ ଦିନ। ପେସେଣ୍ଟଟି ସବୁଦିନ ଉଠିକି ଝରକା ଆଢୁଆଳରେ ଦେଖେ, ସବୁଦିନ ଗୋଟେ ଗୋଟେ ପତ୍ର ଦୁଇ ଦୁଇଟା ପତ୍ର ଝଡ଼ି ଝଡ଼ି ଚାଲିଛି, ଏବଂ ଖୁବ ଅଳ୍ପ ଦିନ ଭିତରେ ସବୁ ପତ୍ର ସରିଯିବ। ତାର ପ୍ରତ୍ୟେକ ଦିନର ପ୍ରଥମ କାମ ହଉଛି ସକାଳୁ ଉଠିକି ସେ ଗଛକୁ ଅନେଇବ, ଏମିତି ହଉ ହଉ ସବୁ ପତ୍ର ଝଡ଼ିବା ଅବସ୍ଥାକୁ ଆସିଗଲାଣି, ଗୋଟିଏ ପତ୍ର ବାକି ଅଛି, ଯଦି ତାହା ଝଡ଼ିଯିବ ଡକ୍ଟରଙ୍କ କହିବା ହିସାବରେ ନର୍ସ କହିବା ସେ ମରିଯିବ। ତେଣୁ ସେ ଭାବିଛି ରାତିରେ ଶୋଇଲା ବେଳକୁ ଗୋଟିଏ ତ ପତ୍ର ଅଛି, ଆସନ୍ତାକାଲି ମୋର ଶେଷ ଦିନ, ତେଣୁ ସେ ଭଗବାନଙ୍କୁ ଡାକିକି ଶୋଉଛି। କିନ୍ତୁ ଯେତେବେଳେ ସେ ଉଠୁଛି ଆଶ୍ଚର୍ଯ୍ୟ ହେଉଛି ଯେ ମରିନି କେମିତି, ଏବଂ ସେ ଝରକା ଆଡ଼କୁ ନଉଛି, ଦେଖିଛି ଯେ ପତ୍ରଟି ଝଡ଼ି ନାହିଁ। ସିଏ ସବୁଦିନ ସେ ପତ୍ରକୁ ଅନାଏ, ଆଜି ମରିଯିବ କାଲି ମରିଯିବ, ଦେଖୁ ଦେଖୁ ସେ ପତ୍ରଟେ ସେଭଳିଆ ହିଁ ଗଛରେ ଅଛି, ଝଡ଼ୁନି। ସେ ଯୋଉ ନର୍ସଙ୍କର ଗୋଟିଏ କଥା ଯେ ପତ୍ର ଝଡ଼ିଲେ ତୁ ମରିବୁ, ସେ କଥାଟା ତା ଭିତରେ ଯେମିତି ରେଖାପାତ କରିଯାଇଛି, ବେଦର ଗାର ଯେମିତି ହେଇଯାଇଛି, ଏମିତି ହଉ ହଉ ପେସେଣ୍ଟଟି ପେସେଣ୍ଟ ଭିତରେ ଗୋଟେ ଏମିତି ଗୋଟେ ସମ୍ଭାବନା ସୃଷ୍ଟି ହେଲା, ତାର କ୍ୟାନ୍ସରଟା ସେ ଆସ୍ତେ ଆସ୍ତେ ଭଲ ହେଇ ହେଇଯାଉଛି। ଡକ୍ଟର କହୁଛନ୍ତି ଯେ ତୁ ଇଏ ବହୁତ ସ୍ପିଡ୍ ରିକଭରି କରୁଛି, ଏବଂ ସେ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଛନ୍ତି। ଭଲ ହେବାର କିଛି ଦିନ ପରେ
ସିଏ ଯେତେବେଳେ ସେ ଗଛ ନିକଟକୁ ସେ ପତ୍ର ତୋଳିବା ପାଇଁ ଯାଉଛନ୍ତି, ଦେଖିବା ପାଇଁ ଯାଉଛନ୍ତି, ଦେଖୁଛନ୍ତି ଗୋଟେ ପ୍ଲାଷ୍ଟିକର ପତ୍ରଟିଏ ସେ ଗୁନ୍ଥି ଦିଆ ହୋଇଛି। ଗପର ନାଁ ହେଉଛି ଦ ଲାଷ୍ଟ ଲିଫ୍। ଗୋଟେ ବିଶ୍ୱାସ, କିଛି ଶବ୍ଦ ନିଜ ଭିତରେ ଗୋଟେ ବିଶ୍ୱାସ ତିଆରି କରେ, ସେ ବିଶ୍ୱାସଟା ଗୋଟେ ସମ୍ଭାବନାକୁ ତିଆରି କରେ। ତେଣୁ ଶବ୍ଦର ଶ୍ରୀଅନ୍ଦ କହୁଛନ୍ତି, ଶବ୍ଦ ଗୋଟେ ଘଟଣାବଳୀକୁ ରୂପ ଦେଇପାରେ, ଗୋଟେ ପରିବେଶ ତିଆରି କରିପାରେ। ମାନେ ଏଭଳିଆ ତ ବହୁତ ଗପ ଅଛି, ପରବର୍ତ୍ତୀ ସମୟରେ ଯେବେ ଆମେ ସୁଯୋଗ ପାଇବା ଏଇସବୁ କଥା ଉପରେ ଆମେ ପୁଣି ଥରେ ଆଲୋଚନା କରିବା। ତେଣୁ ଆମେ ଯଦି ପ୍ରକୃତରେ ଏଇ ଯୋଉ ବାକ୍ଶକ୍ତି ଆମକୁ ଦିଆହେଇଛି ତାର ସାଧନା କରିବା ପାଇଁ ଚାହୁଁଛେ, ବାଣୀର ଶବ୍ଦର ସାଧନା କରିବା ପାଇଁ ଚାହୁଁଛେ, ଆମେ କିଛି ଉପରକୁ ଉଠିବା ପାଇଁ ଚାହୁଁଛେ, ଏହାର ପ୍ରପର ୟୁଜ୍ ଆମେ କରିବା ପାଇଁ ଚାହୁଁଛେ, ମା କହୁଛନ୍ତି ଯେ ତୁମେ ଯଦି ପ୍ରକୃତରେ ସତ କହିବା ଆରମ୍ଭ କରିବ 20 ବର୍ଷ ପରେ ଦେଖିବ ତୁମେ ଯାହା କହିଲେ ତାହା ପୃଥିବୀରେ ଘଟିବ। ମାନେ ଏତିକି ସାମର୍ଥ୍ୟ ଅଛି ଆମର ଏଇ ଯୋଉ ବାକ୍ଶକ୍ତିର। ଯଦି ଯାହା ପ୍ରକାଶ କରିବା ପାଇଁ ଆମକୁ ଅପେକ୍ଷା କରିଛି କେମିତି ଆମ ଦେଇ ପ୍ରକାଶ ହବ ବାପା ଭାଇ କୁହନ୍ତୁ। ଆମର ମୋବାଇଲରେ ମାନେ କିଛି ସପ୍ତାହ ପରେ କିଛି ମାସ ପରେ ଗୋଟେ ଆସେ ଯେ ସଫ୍ଟୱେୟାରଟା ଅପଡେଟ୍ କରନ୍ତୁ, ଅପଗ୍ରେଡ୍ କରନ୍ତୁ ଆପଣଙ୍କ ମୋବାଇଲଟାର ସଫ୍ଟୱେୟାରଟା ଅପଗ୍ରେଡ୍ କରନ୍ତୁ। ଆପଣଙ୍କୁ ଯଦି ଅପଗ୍ରେଡ୍ କରିବେ ଆପଣଙ୍କୁ ଅଲଗା ଅଲଗା ଫେସିଲିଟି ସବୁ ମିଳିବ। ଆମେ କ'ଣ କରୁଛୁ, ସାଙ୍ଗେ ସାଙ୍ଗେ ଅପଗ୍ରେଡ୍ କରିବା ଷ୍ଟାର୍ଟ କରୁଛୁ, ଏବଂ ସେ କହିବା ଭଳି ଅନେକ ଫେସିଲିଟି ସବୁ ଆମର ନୂଆ ନୂଆ ଫେସିଲିଟି ସବୁ ଆମ ମୋବାଇଲରେ ଅଟୋମେଟିକ୍ ଆଡ୍ ହେଇଯାଏ। ସେମିତି ଏଇ ଯୋଉ ଯନ୍ତ୍ରଟି ଆମକୁ ଦିଆହୋଇଛି ବାକ୍ଶକ୍ତିର ଯନ୍ତ୍ର, ଏଠି ବି ଆମକୁ ନୂଆ ସଫ୍ଟୱେୟାର ଆଡ୍ କରିବାର ଅଛି, ଏଠି ଏଇ ଯନ୍ତ୍ରଟାକୁ ବି ଆମକୁ ଅପଗ୍ରେଡ୍ କରିବାର ଅଛି। ମା କହୁଛନ୍ତି ଯଦି ତୁମେ ଅପଗ୍ରେଡ୍ କରିବ ନୂତନ ସମ୍ଭାବନାର ଦ୍ୱାର ସବୁ ଖୋଲିଯିବ ତୁମ ଚେତନା ପାଇଁ। ତେଣୁ ମା ବହୁ ସବୁ ସୂତ୍ର ସବୁ ଦେଇଛନ୍ତି, ବହୁ ସବୁ ଆମକୁ ମାର୍ଗଦର୍ଶନ ଦେଇଛନ୍ତି ଯେ କେମିତି ତୁମେ ଏଇ ଅଭ୍ୟାସଟା କରିପାରିବ, ଆମ ଜୀବନରେ ଏଇ ଅଭ୍ୟାସଟା କେମିତି କରିପାରିବ। ତେଣୁ ପ୍ରଥମ କଥା ମା କହିଲେ 1968 ମସିହାରେ ଯୋଉ ପ୍ରାକ୍ଟିସ କଥା କହୁଛନ୍ତି, ମା ତୁମେ ମା କହୁଛନ୍ତି ଏଇ ତୁମେ ଏଇସବୁ ପ୍ରାକ୍ଟିସ କରିବ ଦେଖିବ ତୁମର ସେସବୁ ସମ୍ଭାବନା ସବୁ ଖୋଲି ଖୋଲି ଯାଉଛି। ପ୍ରଥମ ପ୍ରାକ୍ଟିସ କହୁଛନ୍ତି ସ୍ପିକ୍ ଲେସ୍ ଆକ୍ଟ ମୋର, କମ କୁହ ଅଧିକ କାମ କର। ଆମର ଓଲଟା ହଉଛି କମ କାମ ଅଧିକ କହିବା। ଘରୁ ବାହାରିକି ସ୍କୁଲରେ ଯଦି ସ୍କୁଲକୁ ପହଞ୍ଚିବା ଭିତରେ ଫୋନଟା ଚାଲିଥିବ, ଯଦି 2 ଜଣ ଅଛୁ ବୋଲି ତ ସମଗ୍ର ପୃଥିବୀ ଥୋଇଦେଇଥିବା ଆମ ଡିସ୍କସନରେ। ମା କହୁଛନ୍ତି କମ କୁହ, ଶକ୍ତିକୁ ନଷ୍ଟ କର ନାହିଁ, କମ କୁହ ଆଉ ଅଧିକ କର୍ମ କର। ଏସବୁ ଗୋଟେ ଗୋଟେ ମନ୍ତ୍ର ମାଙ୍କର। ଆମେ ଜୀବନରେ ଆଜିଠୁ ଅଭ୍ୟାସ କରିବା କମ କହିବା, କାର୍ଯ୍ୟ ଅଧିକ ଅଧିକ କରିବା, ଦେଖିବା ଆମ ଭିତରେ କେତେ ସାମର୍ଥ୍ୟ ଭରପୁର ହେଇକି ଥିବ। ମୋ ମା ମତେ ସବୁଦିନ ରାତିରେ କମ୍ପ୍ଲେନ୍ କରନ୍ତି ଯେ ମତେ ରାତିରେ ବହୁତ ହାଲିଆ ଲାଗୁଛି ରେ, ମୁଁ ତାଙ୍କୁ ଭାଇଟାମିନ୍ସ ଫାଇଟାମିନ୍ସ କ'ଣ ସବୁ ଆଣିକି ଦେଲି, କହୁଛନ୍ତି ନାଇଁ କିଛି କାମ ଦଉନି, ଗୋଟେ ସ୍ପେଶାଲିଷ୍ଟକୁ ଦେଖିବାକୁ ପଡ଼ିବ। ମୁଁ କହିଲି ଟିକେ ଦେଖେ ତୁ ସବୁଦିନ ଯୋଉ ଏତେ ଗପୁଛୁ ଟିକେ କମେଇ ଦେ ଦେଖିବା କ'ଣ ହଉଛି। ଆମା ବହୁତ ଗପିବେ, ସିଏ କିଛି ଦିନ ମୋ କଥା ଶୁଣିକି ଗପିବା ବନ୍ଦ କରିଦେଲେ, କହିଲେ ବହୁତ ଭଲ ଲାଗୁଛି ଆଜି। ତେଣୁ ଆମର ଯୋଉ ଶକ୍ତିର ଅପଚୟ ହୁଏ ଭାଇ ଭଉଣୀ ମାନେ ବହୁତ ତାର ବାଟ ଅଛି, ଏବଂ ସବୁଠାରୁ ବଡ ଯୋଉ ବାଟ ଅଛି ଶକ୍ତିର ଅପଚୟ ପାଇଁ ତାହା ହଉଛି ଆମର ଏ ବାକ୍ଶକ୍ତି। ଏତେ ପ୍ରଚୁର ପରିମାଣରେ ଶକ୍ତି ଆମେ ନଷ୍ଟ କରୁ, ମା ଗୋଟେ ଜାଗାରେ ଲେଖିଲେ ମଣିଷ ତାର ଶକ୍ତିକୁ ସଞ୍ଚୟ କରିବା ଶିଖିନି, ତେଣୁକରି ସେ ଏତେ ସବୁ ଅପଶବ୍ଦ ବ୍ୟବହାର କରୁଛି। ମା କହିଲେ ସ୍ପିକ୍ ଲେସ୍, କମ କଥା କୁହ ଏବଂ ଅଧିକ କର୍ମ କର। ତେଣୁ ଏଭଳିଆ ଅନେକ ଉଦାହରଣ ରହିଛି, ଅନେକ ସବୁ ମାଙ୍କର ବାଣୀ ସବୁ ରହିଛି, ପ୍ରାକ୍ଟିସ ରହିଛି। ମୁଁ ଭାବୁଛି ଏଇଟାକୁ ପାର୍ଟ 2ରେ ୱିଲ୍ କଣ୍ଟିନ୍ୟୁ ଇନ୍ ଦ ନେକ୍ସଟ ସଣ୍ଡେ। ଥ୍ୟାଙ୍କ ୟୁ।
ବର୍ତ୍ତମାନ ମାତୃସଙ୍ଗୀତ ଗାନ କରିବେ। ବାଲେଶ୍ୱର ଜିଲ୍ଲା ସୋର ମାଣତ୍ରୀରୁ କମଳାକାନ୍ତ ଭାଇ, କମଳାକାନ୍ତ ବେହେରା, ସେ ଭାଇଙ୍କୁ ମୁଁ ଅନୁରୋଧ କରୁଛି ମାତୃସଙ୍ଗୀତ ଗାନ କରନ୍ତୁ। ଆଚ୍ଛା, ମାଙ୍କ ପାଇଁ ପ୍ରଭୁଙ୍କ ପାଇଁ କରିବା ଆମେ କାମ। ଆଚ୍ଛା, ମାଙ୍କ ପାଇଁ ପ୍ରଭୁଙ୍କ ପାଇଁ କରିବା ଆମେ କାମ। ଧନ୍ୟ ହେବ ଜୀବନ ଆମ, ଧନ୍ୟ ହେବ ଜୀବନ ଆମ, ସାର୍ଥକ ହେବ ଜନ୍ମ। ଆଚ୍ଛା, ମାଙ୍କ ପାଇଁ ପ୍ରଭୁଙ୍କ ପାଇଁ କରିବା ଆମେ କାମ। ଆଚ୍ଛା, ମାଙ୍କ ପାଇଁ ପ୍ରଭୁଙ୍କ ପାଇଁ କରିବା ଆମେ କାମ, କରିବା ଆମେ କାମ। ବୃଥା ହେବନି ଶ୍ରମ ଆମର, ହେବନି କିଛି ଊଣା। ବୃଥା ହେବନି ଶ୍ରମ ଆମର, ହେବନି କିଛି ଊଣା। କୃପାମୟୀ ସେ ରଖନ୍ତି ନାହିଁ କେବେ କାହା ପାଉଣା। କୃପାମୟୀ ସେ ରଖନ୍ତି ନାହିଁ କେବେ କାହା ପାଉଣା। ଆମ ପାଇଁ ଯାହା ସବୁଠୁ ଭଲ, ତାଙ୍କୁ ଅଧିକ ଜଣା। ଆତ୍ମାଙ୍କ ପାଇଁ ପ୍ରଭୁଙ୍କ ପାଇଁ କରିବା ଆମେ କାମ। ଧନ୍ୟ ହେବ ଜୀବନ ଆମ, ଧନ୍ୟ ହେବ ଜୀବନ ଆମ, ସାର୍ଥକ ହେବ ଜନ୍ମ। ଆତ୍ମାଙ୍କ ପାଇଁ ପ୍ରଭୁଙ୍କ ପାଇଁ କରିବା ଆମେ କାମ, କରିବା ଆମେ କାମ। ସଫଳତାକୁ ପାଉନୁ ଯଦି ଶୁଭ ସୂଚନା ଜାଣ, ପୂର୍ଣ୍ଣତା ପାଇଁ ସଜ ହେଲେଣି ଶରୀର ମନ ପ୍ରାଣ। ସଫଳତାକୁ ପାଉନୁ ଯଦି ଶୁଭ ସୂଚନା ଜାଣ, ପୂର୍ଣ୍ଣତା ପାଇଁ ସଜ ହେଲେଣି ଶରୀର ମନ ପ୍ରାଣ। ବିଶ୍ୱାସ ରଖି ଆଗକୁ ଯିବା, ନ ଭାବି କିଛି ଆନ। ବିଶ୍ୱାସ ରଖି ଆଗକୁ ଯିବା, ନ ଭାବି କିଛି ଆନ। ଆତ୍ମାଙ୍କ ପାଇଁ ପ୍ରଭୁଙ୍କ ପାଇଁ କରିବା ଆମେ କାମ। ଧନ୍ୟ ହେବ ଜୀବନ ଆମ, ଧନ୍ୟ ହେବ ଜୀବନ ଆମ, ସାର୍ଥକ ହେବ ଜନ୍ମ। ଆତ୍ମାଙ୍କ ପାଇଁ ପ୍ରଭୁଙ୍କ ପାଇଁ କରିବା ଆମେ କାମ, ଆତ୍ମାଙ୍କ ପାଇଁ ପ୍ରଭୁଙ୍କ ପାଇଁ କରିବା ଆମେ କାମ,
करिबा मे काम करिबा मे काम। बर्तमान गोटी मिनिट मा मा नाम जप करिबा सहित आज पाठचक्र को समाप्त करिबा। मा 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 मा